কি করছো ভাই? না মা বইটা পড়ছি, ওই যে চাল নাকি নবীন পটনায় বেশি আরে পাণ্ডিয়ান আসছন্তি, ইয়ে আসছন্তি, সৌজা আসছন্তি। ତ ନବୀନ ପଟ୍ଟନାୟକ ଓଡ଼ିଶା ଲୋକ ବହୁତ ସପୋର୍ଟ କରୁଛନ୍ତି, କେତେ ମଧ୍ୟ ଏବେ ବିରୋଧ କରୁଛନ୍ତି, ଏବେ ଏଇ ସିଏରେ ବିରୋଧ ମଧ୍ୟ କରୁଛନ୍ତି। ତା ବିଷୟରେ କ'ଣ କ'ଣ ତାର ଏମିତି ଟ୍ୟାଲେଣ୍ଟ ଯେ ସେମାନେ 25 ବର୍ଷ ଧରି ଶାସନ କଲା? ଭଲ ଲୋକଟା, ଜଣେ ଭଲ ରାଇଟର ଥିଲେ। ନବୀନ ବିଷୟରେ ପଚାରୁ ଯଦି କହୁଛି ଶୁଣେ, ନବୀନ ପଟ୍ଟନାୟକ ବିଷୟ ଯଦି ପର୍ସନାଲ ମତ ପଚାରିବୁ, ବହୁତ ସୁନ୍ଦର ଲୋକଟା, ଭଲ ଲୋକଟା, ଖରାପ ନାହିଁ। କିନ୍ତୁ ତାଙ୍କ ଲିଡରସିପରେ ବହୁତ କିଛି ଖରାପ ବି ଅଛି, ଏମିତି ନାହିଁ ସବୁଯାକ ଭଲ। 1997ରେ ଯେତେବେଳେ ବିଜୁ ପଟ୍ଟନାୟକର ତାର ଭଲ କାମ ଯାହାକୁ ଭଲ ତାର ଭଲ କାମ କହୁଛି, 1997 ପୂର୍ବରୁ ନବୀନ ପଟ୍ଟନାୟକ ରାଜନୀତି ବିଷୟରେ ଏତେ ନଲେଜ ନଥିଲା, ସେ ଇଣ୍ଟରେଷ୍ଟେଡ ବି ନଥିଲେ ରାଜନୀତିକୁ ଆସିବାକୁ। 1997ରେ ଯେତେବେଳେ ବିଜୁ ପଟ୍ଟନାୟକର ନିଧନ ହେଇଗଲା, ସେତେବେଳକୁ ସିଏ ଆମେରିକାରୁ ଏଣ୍ଟ୍ରି କଲେ, ବୁଝିଲ, ରାଜନୀତିକି। ତାପରେ ବିଜୁ ଜନତା ଦଳ ଗଠନ କଲେ, ବିଜେପି ଆଉ ବିଜେଡ଼ି ଦୁଇଟା ଯାକ, ଇଏ ବିଜେଡ଼ି ଯେଉଁ NDA ରହିଥିଲା ସେତେବେଳେ ସେଣ୍ଟ୍ରାଲ ମିନିଷ୍ଟର ବି ଥିଲେ, କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କୁ ଓଡ଼ିଶାର ଯେଉଁ ଲିଡରସିପ 1949ରେ ଯେଉଁ ପ୍ରକାର ଚ୍ୟାଲେଞ୍ଜ ଥିଲା, ଯେଉଁ ପ୍ରକାର ଆମର ପ୍ରାକୃତିକ ସାଇକ୍ଲୋନ ଆସିଥିଲା, ଗୋଟେ ବଡ ବାତ୍ୟା ଆସିଲା, ଯେଉଁ ବାତ୍ୟା ଆସିଲା, ନବୀନ ପଟ୍ଟନାୟକର ଲିଡରସିପ ସେଠି ବହୁତ ଇମ୍ପୋର୍ଟାନ୍ସ ରହିଲା, ଆଉ ସଫଳ ବି କଲେ। ନବୀନ ପଟ୍ଟନାୟକ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା 2000 ଯେତେବେଳେ ଇଲେକ୍ସନ ହେଲା, ବିଜେପି ଆଉ ବିଜେଡି ମିଶିକି ଗଠବନ୍ଧନରେ ନବୀନ ପଟ୍ଟନାୟକ ସିଏମ୍ ହେଲେ, ମୁଖ୍ୟମନ୍ତ୍ରୀ ଆଙ୍କେ ଡାଇରେକ୍ଟ ସିଏମ୍ ହେଇନାହାନ୍ତି, ଦୁଇ ଲୋକ ବିଜେପି ବିଜେଡି ଆଙ୍କର ଗଠବନ୍ଧନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ବୁଝିଲ। କିନ୍ତୁ 1949ର ଲିଡରସିପ ବହୁତ କାମ ଦେଲା ରାଜନୀତି ପାଇଁ ବୋଲିକି, କାରଣ ଆସିବାର 2 ବର୍ଷକୁ ଏଇ ଯୋଉ ଏ ସାଇକ୍ଲୋନଟା ହେଲା, ବାତ୍ୟାଟା, ତା ଦ୍ୱାରା ବହୁତ କିଛି ଇଏ କରିଦେ ତାଙ୍କ ସେସବୁ ପାଇଁ ବୋଲିକି ବହୁତ ଚ୍ୟାଲେଞ୍ଜିଂ ଥିଲା। ଯେମିତିକି ଆମର ଆଦିବାସୀ ବହୁଳ କ୍ଷେତ୍ର ଗୁଡ଼ିକ, ଯେଉଁ ଏରିଆ ଗୁଡ଼ିକ, ଯେମିତି କଳାହାଣ୍ଡି, ଏସବୁ ମୟୂରଭଞ୍ଜ, ଏସବୁ ଏତେ ପିଛଡ଼ା ଥିଲା, ଏତେ ଗରିବ ଥିଲେ ସେମାନେ, ସେମାନଙ୍କ ପାଇଁ ନବୀନ ପଟ୍ଟନାୟକ ବହୁତ କିଛି ଅବଦାନ ରହିଛି ତାଙ୍କ ସେମାନଙ୍କ ପାଇଁ। 2002-2000 ସିଏମ୍ ହେଲେ, ସେତେବେଳକୁ ଓଡ଼ିଶାରେ ଗରିବୀ 1/3% ଥିଲା, ମାନେ ପ୍ରତି 3 ଲୋକରେ ଗୋଟିଏ ଲୋକ ପୁରା ଗରିବ ଥିଲେ ଓଡ଼ିଶାରେ, ପୁରା ମଧ୍ୟ ମାନେ ସେ ଖାଇବା ପାଇଁ ବୋଲି ଷ୍ଟ୍ରଗଲ କରୁଥିଲା, ମାନେ ଏତେ ଗରିବ ଥିଲେ। ସେ ସବୁ ଜିନିଷରେ ନବୀନ ପଟ୍ଟନାୟକର ଗୋଟେ ଟାର୍ଗେଟ ଥିଲା ଗରିବ ମାନଙ୍କ ପାଇଁ ବୋଲିକି, ବହୁତ କିଛି ଯୋଜନା ବି କରିଥିଲେ, ଦୁନିଆ ଯୋଜନା ଅଛି, ସେ ଯୋଜନାକୁ ସଫଳ କରିବା ଲୋକ କିଏ ଥିଲେ? ସରକାରୀ ଚାକିରିଆ ଆଉ ନେତାମାନେ। କିନ୍ତୁ ନବୀନ ପଟ୍ଟନାୟକ ତ ପୁରା ଓଡ଼ିଶାରେ ଘର ଘର ଯାଇ ଚେକ୍ କରିବେ ନା, ଏମାନଙ୍କୁ ରେସ୍ପନ୍ସିବିଲିଟି ଦେଲୁକୁ ଏମାନେ କରେକ୍ଟ ୟୁଟିଲାଇଜ୍ କରିପାରିଲେନି, ମାନେ ଓଡ଼ିଶାର। ମୁଁ ଗୋଟେ ଜିନିଷ କହୁଛି, ନବୀନ ପଟ୍ଟନାୟକର ବହୁତ ପଲିଟିକାଲ ବେ ବହୁତ ପଜିଟିଭ, ମୁଁ 101% ସପୋର୍ଟ କରିବି ତାଙ୍କର ଥିଙ୍କିଂ ଆଗକୁ, ବୁଝିଲ। ଆଉ ବିଜେପି ଯେଉଁ ପ୍ରକାର ବିରୋଧ, ବିଜେଡ଼ିର କେବେ ବିରୋଧୀ ହିଁ ନାହିଁ ବିଜେପିର, କେବେ ହେଲେ ଆମେ ଏଇଟା ଲଢ଼ି ଆସିନା, କିନ୍ତୁ ପ୍ରକୃତରେ ସେଟା ନୁହଁ। କାରଣ 2-2 ଇଲେକ୍ସନରେ ଏମାନେ ଇଚ୍ ଓଦର NDA ତରଫରୁ ଏମାନେ ଜିତିଛନ୍ତି, 2009 ଇଲେକ୍ସନରେ ୱାନ୍ ସାଇଡେଡ ବହୁମତରେ ଜିତିଲା କିଏ? BJD। ସେଠି ନବୀନ ପଟ୍ଟନାୟକ ନିଜେ ଶାସନ କଲେ, ମାନେ BJD ବହୁମତରେ ଜିତିଥିଲେ। ଜିତିଲା ପରେ କିଛି ବହୁତ ଯୋଜନା କଲେ, ବୁଝିଲେ, ହେଲେ
ଯୋଜନା ଏକ ବହୁତ କିଛି କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଓଡ଼ିଶା କେବେ ବି ଭୁଲିବନି ନବୀନ ପଟ୍ଟନାୟକକୁ। ଅବଶ୍ୟ ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମାନେ ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସର ଥାଇ ମଧ୍ୟ ସେ ତାଙ୍କର ଭାରତ ପ୍ରତି ବହୁତ କିଛି ଅବଦାନ ରହିଛି। କିନ୍ତୁ ନବୀନ ପଟ୍ଟନାୟକର ବହୁତ କିଛି ଅବଦାନ ରହିଛି ଓଡ଼ିଶାରେ, ବୁଝିଲ। ଯେକୌଣସି ମାନେ ଏ ଯୋଉ ଆଣିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ ଆଉ ଗରିବମାନଙ୍କୁ ଏସବୁ ବହୁତ କିଛି ସପୋର୍ଟ କଲେ, କୃଷକମାନଙ୍କୁ ବହୁତ କିଛି ସପୋର୍ଟ କରିବାର ଗୋଟେ ଗୋଟେ ପ୍ଲାନ୍ ଅଛି ତାଙ୍କର, ବୁଝିଲ। 2012 ପ୍ୟାରିମୋହନ ବୋଲି ଜଣେ ଜଣେ ଥିଲେ, କଲେକ୍ଟର ଥିଲେ, ତାଙ୍କର ପାଖ ଲୋକ ଥିଲେ ବି, କାରଣ ନବୀନ ପଟ୍ଟନାୟକର ରାଜନୀତି ଗୁରୁ ବୋଲେ ତାଙ୍କୁ ବୁଝୁଛି। 2012 ଇଏ ପ୍ଲାନ୍ କଲେ ଏମଏଲଏମାନଙ୍କୁ ହାତକୁ ନେଇକି, ମାନେ ସେ ରାଜନୀତି କରିବେ ବୋଲି ସେଠି ଜାଣିଦେଲୁକୁ ତାକୁ ଡିସମିସ୍ କରିଦେଲେ, ବାହାର କରିଦେଲେ, ପାର୍ଟିରୁ ବାହାର କରିଦେଲେ ତାକୁ ଆସିଲ ପ୍ୟାରିମୋହନ ପ୍ୟାରିମୋହନକୁ। ଖାଲି ନବୀନ ପଟ୍ଟନାୟକ ସାଇଲେଣ୍ଟ ଅଛି ବୋଲିକି ଆଉ ଭାବନା କିଛି ଜାଣିନି ବୋଲିକି, ବହୁତ କିଛି ନଲେଜ୍ ଅଛି, କିନ୍ତୁ ତାଙ୍କର ଗୋଟିଏ ଭଲ ଗୁଣ ଅଛି, ସାଇଲେଣ୍ଟ ରହିବା, ସାଇଲେଣ୍ଟ, କୌଣସି ନେତା ଉପରେ କମେଣ୍ଟ କରିବେନି, ନିଜର କାମ ନିଜେ କରିସାରିବେ। ଏସବୁ ରାଜନୀତି ଗଲା। ବର୍ତ୍ତମାନ ଯୋଉ 5G ସଚିବ ଆସିଲା, ଯୋଉଟାକି ପାଣ୍ଡିଆନର ଏଣ୍ଟ୍ରି, ପାଣ୍ଡିଆନ ସ୍ପେଶାଲି ତାମିଲ ଆଉ କେରଳା ଲୋକ ଏକ ବହୁତ ଚାଲାକ, ମଣିଷକୁ ଷ୍ଟଡି କରିଦେବେ। ସେ ଦେଖିଲା ଏଠିକାର ଯୋଉ ନେତା ଏକ ସବୁ ମନି ମାଇଣ୍ଡେଡ, ଲୋଭି, ରୋଡ଼ଟି ଥିବ ତାପରେ ଆଉଥରେ ସ୍ୟାଙ୍କସନ୍ଟି ଅଛି, ସେ ସ୍ୟାଙ୍କସନ୍ ଅନୁଯାୟୀ ଯୋଉଟା ସ୍କ୍ୟାମ୍ ହଉଛି ସେଇଟା ଲୋକ ଦେଖୁନାହାନ୍ତି। ଯୋଉ ବଡ଼ ରୋଡ୍, ଆମେ ତ ଗୋଟେ ବଡ଼ ରୋଡ୍ଟି ଦେଖିଥିଲେ ଗୋଥର ଡ୍ରାଇଭରେ ଆମେ ଯାଇଥିଲେ, ମାନେ ନମ୍ବର ଅଫ୍ କ୍ରୋସ୍ ଏମିତିରେ ୱେଷ୍ଟ ଯାଇଛି ସେଇଟା କି, କିନ୍ତୁ ସେ ଫ୍ଲାଇଟ୍ରେ ଉଡ଼ିକି ଆସିବାର ଲୋକ ଦେଖୁଛନ୍ତି, ସେଇଟା ଦେଖୁଛନ୍ତି, ଭିତରେ ଏତେ ସ୍କ୍ୟାମ୍ ହେଉଛି ଜଣା ନାହିଁ। ସ୍କୁଲ ଗୁଡ଼ିକ କଥା କହିବେ, ଏ ଯୋଉ 5G ସ୍କୁଲ ଗୁଡ଼ିକ, ଗୋଟେ ଶିକ୍ଷକ 2005 ପୂର୍ବରୁ ଧୋତି କିମ୍ବା ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁଥିଲା, ସିଏ ଭଲ ଶିକ୍ଷକ ଥିଲା, ପ୍ରତ୍ୟେକ ଲୋକ ସେ ଶିକ୍ଷକ ଉପରେ ଭରସା କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍କୁଲ ବିଲ୍ଡିଂ ଯଦି ତିଆରି କରିବ ବୋଲେ ପିଲା ଆଗ ସ୍କୁଲ ବିଲ୍ଡିଂ ଯାଇ ବସିବେ, କିନ୍ତୁ ସେଥିରେ ଗୋଟେ ଯୋଉ ସ୍କୁଲଟା ଗୋଟେ ମନ୍ଦିର, ମନ୍ଦିର ତୋଳିଲ ତାର ଦେବତାଟା ଦେବତା ଭଳିଆ ଲୋକ ରଖିବାର ଅଛି, ସେଇଠି ରାକ୍ଷସ କିମ୍ବା ମୂର୍ଖକୁ ରଖିଲେ ହବନି। ଶିକ୍ଷକ ମାନେ ଗୋଟେ ଶିକ୍ଷିତ ଲୋକ ହବାର ଅଛି, ଯୋଉଟାକି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଓଡ଼ିଶାରେ ସରକାରୀ ଶିକ୍ଷା 0 ବୋଲେ ଚଳେ, ଏତେ ନାହିଁ। ଯଦି ଆମର ବେଳେ ଯେତେବେଳେ ଏକ୍ଜାମ୍ ଥିଲା ସେମିତି ଏକ୍ଜାମ୍ ଗଲେ ଗୋଟେ ପିଲା ପାସ୍ ହେବେନି, ଏତିକି ତ ଭାବିନେ। କିଛି ପିଲା ଅଛନ୍ତି ଯୋଉ ଟ୍ୟୁସନ୍ ମ୍ୟୁସନ୍ କରିକି ସେମାନେ ସକ୍ସେସ୍ ହେଇପାରିବେ, କିନ୍ତୁ ସ୍କୁଲରେ ପାଠ ପଢିକି ସେଟା ଛାଡ଼ିଦିଏ। ଏସବୁ କରିବାର ଲୋକ କିଏ? ପଲିଟିସିଆନ, ତାଙ୍କ ତଳେ ଯୋଉ ମନ୍ତ୍ରୀ MLA ମାନେ ଅଛନ୍ତି, ଏମାନେ ପ୍ଲାନ୍ କରିବେ ନା? ଏମାନଙ୍କର ପ୍ଲାନ୍ ହିଁ କିଛି ନୁହଁ। ଆମର ଅନ୍ୟ ଷ୍ଟେଟ୍ରେ ଦେଖିବୁ ବଡ଼ ବଡ଼ ଡକ୍ଟର ଆଗ, ବୁଝିଲୁ, ଆଉ ହାଇ ଏଜୁକେଟେଡ୍ ଆଗ, ଯିଏକି ମିନିଷ୍ଟର MLA ଏସବୁ ରହିଥିବେ। ଯଦି ମୁଖ୍ୟମନ୍ତ୍ରୀର ଏଜୁକେସନ୍ ସେତେ ନଥିଲେ ହେଲେ ତାର ମନ୍ତ୍ରୀର ମାନେ ହାଇ ଏଜୁକେଟେଡ୍ ଲିଡର ଗୁଡ଼ାକୁ ଆପଏଣ୍ଟ କରିଥିବ, କିନ୍ତୁ ଓଡ଼ିଶାରେ ସେମିତି କିଛି ନାହିଁ। ଯଦି ବ୍ୟାକ୍ଗ୍ରାଉଣ୍ଡ ଅଛି, ତୁ ତୋର ବାପାର ସମ୍ପତ୍ତି ଅଛି, ତୋର ବାପା MLA ଅଛି, ତୁ MLA ହବୁ, ଏମିତି ଚାଲିଛି ସଂସ୍ଥା। ବଡ଼ ବଡ଼ ଜମିଦାର ଏବେ ଯାହାକି ରାଜ କରୁଛନ୍ତି, ଯାହା ଥିଲା ସେ ଜିନିଷକୁ ବନ୍ଦ କରିବାର କାହାର ଲିଡରସିପ୍ରେ ଥିଲା? ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଭଲ ଗୁଣ ଆଗ କହିଦେଲି, ଏବେ ଖରାପ ଗୁଣ କହୁଛି। ନବୀନ ପଟ୍ଟନାୟକ ଏସବୁ ନେତାମାନଙ୍କୁ ଯୋଉ ପ୍ରକାର ଯୋଉ କଂଗ୍ରେସ ଯୋଉ ପଲିଥିନ ଥିଲା କି ସେଇ କଣ୍ଟିନ୍ୟୁ ମାନେ କଂଗ୍ରେସରେ ଯିଏ ଥିଲେ ପ୍ଲାଏ ହେଲେ ବିଜେଡି, ବୁଝିଲ ନା? ଯେମିତିକି ମାନେ ସେଠି ଚୋର ହେଇକି ଥିଲେ ଏଇଠି ଆସିଲେ ୱାସିଂ ପାଉଡରରେ ଧୋଇ ହେଇଗଲେ, ଏମିତି ଟାଇପ ସବୁ ସମସ୍ତେ ଯା ବଡ ନେତାରୁ ତଳ ପର୍ଯ୍ୟନ୍ତ। ହେଲେ ଗୋଟେ ଜିନିଷ ବୁଝିହଉନି, ଲିଡରସିପରେ ଯୋଉ ଯୋଉ ପ୍ରଥମେ ଯୋଉ ଆପଏଣ୍ଟ କରୁଛନ୍ତି ଆମର ଆଡମିନିଷ୍ଟ୍ରେସନକୁ, ଆଡମିନିଷ୍ଟ୍ରେସନ ଏତେ କରପ୍ଟେଡ ଟୁ ଲିମିଟ ବାହାରେ। ମାନେ ଦେଖେ ଗୋଟେ ମନରେଗା କାମ ଯୋଉଟାକି ସିମ୍ପଲ ସ କଥା, ଅନ୍ୟ କଥା ଉଠାଗା ମୁଁ ଯୋଉ ଗରିବ ଲୋକର କଥା କହୁଛି, ମନରେଗା କାମର କଥା କହୁଛି, ସରକାର ଡାଇରେକ୍ଟ କାବଳ ଦଉଛି ଲୋକଙ୍କୁ ଦଉଛି ଆକାଉଣ୍ଟକୁ, କିନ୍ତୁ ଆମର ଲୋକମାନେ ଉଠେଇକି ମାନେ ନେତାକୁ ଦେଉଛନ୍ତି। ନବୀନ ପଟ୍ଟନାୟକ ଆସି କହିବ ନା ଏ ପଇସାଟା ଦଉନ ବୋଲିକି, କହିବ କି ଏଟା ତମର ଅଧିକାର ବୋଲି ପଠେଇଲା, ସେଇଟା ଆମେ ନବୀନ ପଟ୍ଟନାୟକକୁ ଭୁଲ କହିବା ଭୁଲ। ସ୍କୁଲରେ ମାନେ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ମାନଙ୍କୁ ଆପଏଣ୍ଟ କଲେ ଯୋଉ SS ହଉ ମାନେ ଶିକ୍ଷା ସହାୟକ ହଉ ଗଣସହାୟକ ହଉ ଏସବୁ ଜିନିଷ କୌଣସି ଇମ୍ପୋର୍ଟାଣ୍ଟ ଦେଇ ଗୋଟେ ପ୍ଲାନ କରିକି ଏଇଟା ହେଇନି, ଚେୟାରମ୍ୟାନ ସିଲେକ୍ଟ କରିଦବ, ଏଇଟା କଣ? ଚେୟାରମ୍ୟାନ ତ ଗୋଟେ ପଲିଟିସିଆନ, ଚେୟାରମ୍ୟାନ ତ ସିଲେକ୍ସନ କରିବାକୁ ମାନେ ଚେୟାରମ୍ୟାନ ତୁ ପଞ୍ଚମ କ୍ଲାସ ପାଠ ପଢିଥିଲେ ହେଲେ ମଧ୍ୟ ପାଠ ନ ପଢିଲେ ଚେୟାରମ୍ୟାନ ହେଇପାରିବ, ସିଏ କଣ ଶିକ୍ଷକ ଚୟନ କରିବ? ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଲିଡରସିପ, ଏଇଟା ଭୁଲ ଥିଲା। କେବେ ହେଲେ ଯଦି ଚେୟାରମ୍ୟାନ ସିଲେକ୍ସନ କରିବ ସେ ତାର ପାର୍ଟିର ଏମିତି ପଲିଟିକାଲ ହେଇଗଲା ନା ୱାନ୍ ସାଇଡ୍, ତାପରେ ତା ପୂର୍ବରୁ ବାପା ବାପାର ଚାକିରି ପୁଅ ପାଇପାରିବ, ତା ଦ୍ଵାରା ଏମାନେ ରାଙ୍କ ପିଲାକୁ କୁଆଡେ ଯିବେ, ସେଇଟା ଭୁଲ ନିଷ୍ପତ୍ତି ଥିଲା। କଣ୍ଟ୍ରାକ୍ଟ ଶିକ୍ଷକ କରିକି ଭଲ ଥିଲା, ତାକୁ ପୁଣି ଯୋଉ ଆଉ କିଛି ଲୋକକୁ ରେଗୁଲାର କିଛି ଲୋକକୁ କଣ୍ଟ୍ରାକ୍ଟ କଲେ ସେଇଟା ଭୁଲ କରିଥାନ୍ତ, ଯଦି ସମସ୍ତେ କରିଦିଅନ୍ତ ନହେଲେ ସେମିତି କଣ୍ଟ୍ରାକ୍ଟ ଥାଆନ୍ତା, ତମ ପାଖରେ ବଜେଟ୍ ନାହିଁ, ସେ ଗୋଟେ ଭୁଲ ଡିସିସନ ଥିଲା। ଆଉ ଶିକ୍ଷକ ଦୁର୍ନୀତିରେ ଯୋଉ କୋଉ ଡିଷ୍ଟ୍ରିକ୍ଟରେ ଅରିଜିନାଲ ଯୋଉ ସାର୍ଟିଫିକେଟ ଭେରିଫିକେସନ ହେଲା ସେଇଟା ବି କରେକ୍ଟ ନଥିଲା ଏଜୁକେସନ ଡିପାର୍ଟମେଣ୍ଟରେ। ମୁଁ ଭାବୁଛି 90% ଟିଚର ବର୍ତ୍ତମାନ 90% ଟିଚର ବର୍ତ୍ତମାନ ଶିକ୍ଷା ଦେବାକୁ ଚାକିରି କରୁନାହାନ୍ତି, କେବଳ ଦରମା ନେବାକୁ ଚାକିରି କରୁଛନ୍ତି। ମୁଁ ଦେଖିଛି ମାନେ କାଲକୁଲେସନ ହିସାବରେ ମୁଁ ଯାଏ କିଏ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ପାଠ ପଢାଇବା, ସରକାର ବି ଇମ୍ପୋର୍ଟାନ୍ସ ଦେଉନି, କାରଣ ସିଏ ଯୋଉ ଅଫିସର ମାନଙ୍କୁ ଆପଏଣ୍ଟ କରିଛି ସେମାନେ ନିଜ କାମ କରୁନାହାନ୍ତି, ସେ ଯଦି ନିଜେ କାମ କରିବେନି ଆଗେ ଆଙ୍କର କାମ କରିବେ। ଅଲ୍ ଇଣ୍ଡିଆରେ ଯେମିତି ଆଡମିନିଷ୍ଟ୍ରେସନ କାମ କରୁଛି ଆମ ଓଡ଼ିଶାରେ ସେମିତି ନୁହଁ, ଯୋଉ ଜିନିଷ ଅନଲାଇନ ହେଲା, ଯୋଉ ଜିନିଷ ଅନଲାଇନ ହେଲା ତୁ ସେଇଥିରେ ହିଁ ଲାଭାନ୍ୱିତ ହେଇପାରିବୁ, ଯଦି କୌଣସି କାରଣବଶତଃ ତତେ ଭିଡ଼ିଓ ପାଖକୁ କାମ ଆସିଲା ନହେଲେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସ ତଳ ତଳେ ଯଦି କାମ ହେଲା ତୁ ବିନା ଲାଞ୍ଚରେ କରିବାର ଅସମ୍ଭବ। ତୁ ଦେଖେ ଯୋଉଠିକି ଯା ଯୋଉଠିକି ଯା, ହେଲେ ଏସବୁ କଣ୍ଟ୍ରୋଲ କରିବାର ଦାୟିତ୍ୱ କଣ କାର? ପଲିଟିସିଆନର। ମୁଖ୍ୟମନ୍ତ୍ରୀ ଅର୍ଡର ଦେବେ କାହାକୁ? ମିନିଷ୍ଟର ମାନଙ୍କୁ। ମିନିଷ୍ଟର ଅର୍ଡର ଦେବେ ଆଡମିନିଷ୍ଟ୍ରେସନକୁ, ଆଡମିନିଷ୍ଟ୍ରେସନ କାମ କଲାନି, ଲ ଅଛି ପରା, ଲ ଅଛି ପରା, ନ୍ୟାୟାଳୟ ଅଛି, କୋର୍ଟ ଅଛି, କୋର୍ଟ କାମ କଲାନି,
ଚତୁର୍ଥ ସ୍ତମ୍ଭ କଣ ପାଇଁ ଅଛି? ବର୍ତ୍ତମାନ ଚତୁର୍ଥ ସ୍ତମ୍ଭକୁ ତୁ 500 ଟଙ୍କା ଦେଲେ ତୋର ଫଟୋଟା ନେଇକି ସୋସିଆଲ ମିଡିଆରେ ପକେଇବେ, ତୁ ଏମିତି ସିଷ୍ଟମ ହେଇଗଲା। ଚତୁର୍ଥ ସ୍ତମ୍ଭ କଣ ପାଇଁ ଚତୁର୍ଥ ସ୍ତମ୍ଭ କରାଗଲା ଜାଣିଛୁ ନା? ଏ ସମସ୍ତିକି ଦେଖିବା ପାଇଁ ବୋଲି ଚତୁର୍ଥ ସ୍ତମ୍ଭ କୁହାଗଲା। ନ୍ୟୁଜ ନ୍ୟୁଜ ଆମର ମାନେ କେତେ ପ୍ରାୟୋରିଟି ଦିଆଗଲା, ସମ୍ବିଧାନ ଲେଖା ହେଲା ବେଳକୁ ସବୁ ଭାବିଛି ଦିଆଗଲା। ମୁଁ ଭାବୁଛି ଯେତେବେଳେ ବ୍ରିଟିଶ ଶାସନ ଥିଲା ସେତେବେଳକୁ ଯଦି ଏ ମିଡିଆ ଥାଆନ୍ତା ନା, ବ୍ରିଟିଶ ସରକାର ହିଁ କରେକ୍ଟ ବୋଲି କହିଥାନ୍ତା। କାରଣ ବର୍ତ୍ତମାନ ଟୋଟାଲ ପେଡ୍ ପ୍ରମୋସନ, କଥା କହ ବାସ ହେଲା, ତୁ କଥା କହିବାକୁ ଗଲେ ପଇସା ଦରକାର, ବା ତୁ ପଇସା ଦେ ବାକି ତୁ ଯାହା କରୁଛୁ କରେ, ସେ ସିଷ୍ଟମ ହେଇଗଲା। ଏସବୁ କିନ୍ତୁ ନବୀନ ପଟ୍ଟନାୟକ କେତେଟା ଜିନିଷରେ ଭଲ, ତାଙ୍କର ପର୍ସନାଲ ଲାଇଫ, ପାଠ ପଢ଼ିକି ଦିଲ୍ଲୀରୁ ଆମେରିକା ପଳେଇଥିଲେ, ଆମେରିକାରେ ତାଙ୍କର କିଛିଟା ତାଙ୍କର ମହିଳା ବନ୍ଧୁ ବି ଜଣେ ଥିଲେ, ଯିଏକି 1975ରେ ତାଙ୍କ ସହିତ ଆସିକି ଅଲ୍ ଇଣ୍ଡିଆ ବୁଲିଥିଲେ, ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଥିଲେ। ସେ ଗର୍ଲଫ୍ରେଣ୍ଡ ବୋଲେ ମାନେ ଏମିତି ଖରାପରେ ମୁଁ କହୁନି, ଗୋଟେ ମହିଳା ବନ୍ଧୁ ଥିଲେ ଯିଏକି ଆଙ୍କର ଯେଉଁ ବହି ଲେଖିଥିଲେ 3ଟା ବହି ସେଇଟା ପବ୍ଲିଶ କରିବାରେ ତାଙ୍କେ ବହୁତ ସାହାଯ୍ୟ କରିଥିଲେ। ଆଉ ପଲିଟିକାଲ ବିଷୟରେ ତାଙ୍କୁ ଏତିକି ନାହିଁ, କିନ୍ତୁ ହିଷ୍ଟ୍ରି ତାଙ୍କୁ ବହୁତ ଇଚ୍ଛା ଥିଲା। ନବୀନ ପଟ୍ଟନାୟକ ବିଷୟରେ ମୁଁ ଯାହା ଜାଣିଛି, ଯାହା ମୁଁ ପଢ଼ିଛି, ତାଙ୍କୁ ହିଷ୍ଟ୍ରି ପ୍ରତି ବହୁତ ରୁଚି ଥିଲା, କିନ୍ତୁ ତାଙ୍କ କରିବା ବର୍ତ୍ତମାନ ଯେଉଁ ସିଷ୍ଟମ ପାଣ୍ଡିଆନ ଏଥିପାଇଁ ଚେଞ୍ଜ କରିଦେଲା, ସେ ଫାଷ୍ଟ ଯେଉଁ ନେତା ଆମର ପ୍ରକୃତ ଓଡ଼ିଶାରେ ପଲିଟିସିଆନ ଅଭାବ ଯୋଗୁଁ ଓଡ଼ିଶାରେ କିଏ ଶିକ୍ଷିତ ହେଉନଥିଲେ ରାଜନୀତି, ଜାଣିଛୁ ନା? ମୁଁ ନିଜେ କିଛି ସୋସିଆଲ ମିଡ଼ିଆରେ ଯଦି ପୋଷ୍ଟ କଲି ବୋଲେ ମୋତେ ଟାର୍ଗେଟ କରିବେ, ମୁଁ କ'ଣ ପାଏ ରାଜନୀତିକୁ ଯିବି? ମୁଁ 1 ଲକ୍ଷ କି 1.5 ଲକ୍ଷ ଦରମା ଯାହାକି 50,000 କି 60,000 ଯାହା ବି ପାଇଲି, ମୋର ମୁଁ କହିବି ସାର୍ ମୋର ମୁଁ ସିଷ୍ଟମ ଏଇ ଟାଇପ୍ ବୁଝିଲ। ଆଉ ଯେଉଁମାନେ ରାଜନୀତି ଯାଉଛନ୍ତି କୌଣସି ସେବା ପାଇଁ ନୁହଁ, ବର୍ତ୍ତମାନ ପଲିଟିସିଆନ ଖାଲି ବିଜନେସ କରିବାକୁ ଯାଉଛନ୍ତି, 10 ଟଙ୍କା ଛାଡ଼ 1,000 ଆଣ, ଆଉ କିଛି ବର୍ତ୍ତମାନ ଓଡ଼ିଶା ରାଜନୀତି। କିନ୍ତୁ ପ୍ରକୃତରେ ପର୍ସନାଲି ମୋତେ ପଚାରିବୁ ନବୀନ ପଟ୍ଟନାୟକ ପର୍ସନାଲି କେମିତି ଆଜି ବୋଲେ ହିଜ୍ ଏ ଭେରି ଗୁଡ୍ ନାଇସ୍ ମ୍ୟାନ୍। ଦିଲ୍ଲୀରେ କେଜରିୱାଲ ଗୋଟେ ବସରେ ଚେଞ୍ଜ କରିଦେଲା, ସେମିତି ନେତା ଆସିବା ଦରକାର, ଆଉ ଯେ ନେତା ଠିଆ ରହିଗଲେ ଲୋକ ବିଶ୍ୱାସ କରିବେନି। ତା ନା କ'ଣ, କନକ ନ୍ୟୁଜର ଯିଏ ଓନର, ଓନର କ'ଣ ହେଲା କି, ସେ ଗୋଟେ ପଲିଟିକାଲ ପାର୍ଟି କରିଥିଲେ, ଯେତେବେଳେ ବିଜେଡ଼ିରୁ ଟିକେଟ୍ଟି ପାଇଗଲେ ସେଟା ସେ ପାର୍ଟିକି ମାନେ ବିଜେଡ଼ିକୁ ବହୁତ ବିରୋଧ କରୁଥିଲା, ଟିକେଟ୍ଟି ମିଳିଗଲା ବାସ୍ ବିଜେଡ଼ି ଗାଁ ଗୀତି ହେଲା। ଏ ତୁ ଭାବୁଛୁ ବିଜେପି ଶତ୍ରୁ ହେଉଛୁ ବିଜେଡ଼ିର, ଯିଏ ବିଜେଡି ବିଜେପି କି ଶତ୍ରୁ ବୋଲି ଭାବିଲା ତାଠୁ ବଡ ମୁଖ କିଏ ନାହିଁ, 10 ବର୍ଷ ଶାସନ କରୁଛନ୍ତି ମିଶିକି। ଓଡ଼ିଶା ରାଜନୀତି ବର୍ତ୍ତମାନ ଖଲବଲ, ସେ 2 ଟାଇପ୍ ପଲିଟିକାସ କରୁଛି, ଲୋକ ମେନ୍ ମୂର୍ଖ ମାନଙ୍କ ପାଇଁ ବୋଲି ପାଣ୍ଡିଆନ କିଛି ଭୁଲ କରିନି, ଏଇଟା ବି କହୁଛି ପାଣ୍ଡିଆନ କିଛି ଅଫିସିଆଲି ଭୁଲ କରିନି, ସେ ମୁଁ ବୋଲୁଛି ସଚିବ ମୁଁ ନବୀନ ପଟ୍ଟନାୟକ ତାଙ୍କ ପଠେଇ ଯଦି ମୁଁ ଆଇଛି। ଯଦି ତୁ ଭାବେ ଓଡ଼ିଶାରେ କୋଉ ମିନିଷ୍ଟର ଉପରେ ଭରସା କରିପାରିଲେନି ନବୀନ ପଟ୍ଟନାୟକ, ସଚିବ ଉପରେ କେମିତି ଭରସା କଲେ? ଏଇଟା ଗୋଟେ ପଏଣ୍ଟ, କାରଣ ପାଣ୍ଡିଆନ ଜାଣିସାରିଲା ଏଇ ଯେତେ ସବୁ ପଲିଟିସିଆନ ଅଛନ୍ତି ବିରୋଧୀ ବା ଯିଏକି ପାୱାରରେ ଅଛନ୍ତି, ସେମାନେ 100% ଜାଣିଦେଲା ଏମାନେ ପଲିଟିକ୍ସରେ ଅଛନ୍ତି ଓନ୍ଲି ମନି, ଖାଲି ଟଙ୍କା ପାଇଁ ବୋଲି ତାଙ୍କେ ବିଜନେସ ବିଜନେସ, ତାଙ୍କୁ ପଇସା ପତ୍ର ଦେଇଦିଅ ସବୁ, ସେ ପଇସା ପତ୍ର ଦ କ'ଣ ଅଛି? ଏବେ 50-50 କୋଟିରେ MLA ବିକ୍ରି ହେଉଛନ୍ତି ଅନ୍ୟ ଷ୍ଟେଟରେ,
ଏମାନେ ଖାଇବେ ବୋଲେ କେତେ ଖାଇବେ? ହୁଁ 12 × 5 = 60, 5 ବର୍ଷ ରହିବେ ତ ନହେଲେ କୋଟି କୋଟି ଖାଇବେ ବର୍ଷକୁ କ'ଣ? ବର୍ଷ କୋଟି କୋଟି ଅର୍ଜି ପାରିବେନି ଏମାନେ, ଏମାନେ ଖାଇବେ କ'ଣ ହେଇଗଲା? ଏମିତି ତ ବର୍ତ୍ତମାନ ସିଷ୍ଟମ ଏଇସବୁ ଚାଲିଛି।